ଏବେ ଶୀତ ଦିନ ଚାଲିଛି ହଁ ତାଇଁରେ ବିଧାନସଭା ଏବେ ଶେଷ ହବାର ହେଲେ ବିଧାନସଭାର ମାହୋଲ ପୁରା ଅଗ୍ନିକାଣ୍ଡ ସାଙ୍ଗେ ସମାନ ଆପଣ ପଚାରିବେ କ'ଣ ପାଇଁ ଆଜ୍ଞା ଇଏ ତ ପୁରୁଣା କଥା ଥିଲା ତାଙ୍କେ ତାଙ୍କ ଭିତରେ କୁପୁରା କୁପୁରି ହୁଅନ୍ତି ଯଦି ମାତ୍ର ତମେ ପଚାରି ଦେଲ ତାହେଲେ ତାଙ୍କ ଭିତରେ ସଲାସୁତୁରା ହେଇକେ କିଛି ନାହିଁ ଆମେ ଜଷ୍ଟ କଥା ରଖୁଥିଲୁ କିନ୍ତୁ କଥା ରଖିବା ଭଲ କଥା ଆଜ୍ଞା ଆଜିକା ଡେଟ୍ରେ ଏତିକି ସମସ୍ତଙ୍କୁ ସ୍ୱାଧୀନତା ଅଛି କି ସମ୍ବିଧାନର ବି ଅଛି ନିଜର ମତ ଆପଣମାନେ ରଖିପାରିବେ ଆଜ୍ଞା ଆଙ୍କେ ବି ରଖିଛନ୍ତି ଭଲ କରିଛନ୍ତି କିନ୍ତୁ ହବା କଥା ନୁହଁ କ'ଣ ହେଇଛି ଆଉ ଯେଉଁଟା ହେଇଛି ପରା ଚାନ୍ଦିନୀ କି ହଜମ ହେଉନି ଦେଖୁନାହାନ୍ତି ମୁଁ ଯେତିକି ଜାଣୁଛେ ତା ପ୍ରାୟ ଜିନିଷ ଓଡ଼ିଶା ବାହାରୁ ଆସୁଛେ ଆପଣ କହୁଛନ୍ତି ତାକୁ ଶୋଷ ଲାଗିବ କୁଅ ତା ପାଖକୁ ଆସିବ ଆଜ୍ଞା ଇଏ ହେଉଛନ୍ତି ଆମର ରେଢ଼ାଖୋଲ ଏମଏଲଏ ସାର୍ ଆଉ ଇଏ ହେଉଛନ୍ତି ଆମ ରାଜା ବାବୁ ଯୋଡ଼ା କା ହବାର ନାହିଁ ଇଏ ଏଇଟା ହେଲ୍ଦି ଡିସ୍କସନ ଇଣ୍ଡିଆ କା ହବା ଜରୁରୀ ହେଲେ ଯେଉଁଟା ହେଉଛି ସେଇଟା କେବେ ଜୀବନ କାଳରେ ହେଇନଥିଲା ଯେଉଁ ଡିପାର୍ଟମେଣ୍ଟର ଆଜ୍ଞା ସେଇ ଡିପାର୍ଟମେଣ୍ଟକୁ କ୍ୱେଶ୍ଚିନ୍ କରୁଛନ୍ତି ଆଉ ଆଙ୍କେ ତାଙ୍କର ବଢ଼ିଆ ଆନ୍ସର ଦେଉଛନ୍ତି ଆଉ ଆନ୍ସର ଦେଇ କହିଲେଣି ପାଣି ଶୋଷ ପାଖକୁ ଆସିବ ନା ଶୋଷ ପାଣି ପାଖକୁ ଯିବ ଶୁଣୁନାହାନ୍ତି ମୋର କହିବା ଯେ ଯୁବକ ମାନେ ଆମର ଓଡ଼ିଶାର ତାଙ୍କୁ ଯଦି ଗାଇଡ଼େନ୍ସ ଦିଆଯାଇଥାଏ ଏବଂ ତାଙ୍କୁ କନ୍ସଲଟେସନ୍ କରାଯାଇଥାଏ କି ତମେ ଏଇ ହିସାବରେ ଆଗକେ ତମେ ଇ ଆନିସିଲିର ଇଣ୍ଡଷ୍ଟ୍ରି ଲଗେଇ ପାରିବ ପର୍ଟିକୁଲି ବ୍ରିକ୍ ଆଣ୍ଡ ମଟର ଇଣ୍ଡଷ୍ଟ୍ରିକେ ନେଇକି ତାହେଲେ ଆମର ଆହୁରି ଏଣ୍ଟରପ୍ରେନର ଓଡ଼ିଶାରେ ବାହାରି ପାରତେ ଇ ଦିଗରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଷ୍ଟେପ୍ ନେବେ କାଁ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରେଷ୍ଟ ସବମିସନ୍ ସ୍କିମ୍ ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ ଯାହାଦେହରେ ଗୋଟେ ବ୍ୟବସାୟ କ୍ଷୁଦ୍ର ବ୍ୟବସାୟ ଯେଉଁଟା କହିଲେ ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରି ଯେଉଁଟା କହିଲେ MSMEରେ ଯିବ ଯଦି ଆପଣ 1,00,000 ରୁ 10,00,000 ଲୋନ୍ ନେବେ ସରକାର ଆପଣଙ୍କୁ 100% ଇଣ୍ଟ୍ରେଷ୍ଟ ସରକାର ଦେବେ ଆପଣ କହୁଛନ୍ତି ତାକୁ ଶୋଷ ଲାଗିବ କୁଅ ତା ପାଖକୁ ଆସିବ ଆଜ୍ଞା ଆମ ପୂଜାରେ ସାର କହୁଛନ୍ତି କି ସତରେ ଠିକ କଥା କହିଛନ୍ତି ଯୁବଗୋଷ୍ଠୀ କେମିତି ଆଗକୁ ଯିବେ ତାଙ୍କେ କେମିତି କ'ଣ କରିବେ କେମିତି ଆମର ସବୁ ଶିଳ୍ପାନୁଷ୍ଠାନ ଛୋଟ ବଡ଼ ହେଇକି ଗଢ଼ି ଉଠିବ ବାହାରକୁ କେମିତି ସମସ୍ତେ ନ ଯିଏ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ ସେଇ ଚିନ୍ତା ହେଲେ ପ୍ରତାପ ସାର୍ ଛାଡ଼ିଆ ନ ପ୍ରତାପ ସାର୍ ବି ବଢ଼ି ଆନ୍ସର ଦେଇଛନ୍ତି ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ ଯେଉଁଟାକି ପ୍ରାୟ କେହି ପଢ଼ୁନାହାନ୍ତି ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥା ହଁ ହଁ କ'ଣ କ'ଣ ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ ଯେଉଁଟାକି ପ୍ରାୟ କେହି ପଢ଼ୁନାହାନ୍ତି ଜାଣିନାହାନ୍ତି ତାଙ୍କେ ନ ଜାଣିକି ବିଧାନସଭାରେ ପ୍ରଶ୍ନ କରିଦେଉଛନ୍ତି ଇଏ କିସ ହେଲା ବା କିଟା କଥା କହୁଛନ୍ତି ବା ଆପଣ ହଁ ରୋହିତ ସାର୍ ଆଜ୍ଞା ରାଜା ବାବୁ କ'ଣ ଏତେ କହିଲେଣି ବା ଆପଣ ଜାଣିନାହାନ୍ତି ଭଲ ଭଲ ହେଇପଡ଼ିଲେ ଏଡ଼ି ତାଙ୍କେ କହୁଛନ୍ତି ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ ଯେଉଁଟାକି ପ୍ରାୟ କେହି ପଢ଼ୁନାହାନ୍ତି ହେଇ ରୋହିତ ସାର୍ ପୁଣି କହିଲେଣି ରାଉଲକେ ସିମେଣ୍ଟର କିଛି କିଛି ନିଜ ବ୍ୟବସ୍ଥାରେ କରୁଛେ କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କୁ ବି ତାଙ୍କୁ କୁହାଯିବା କଥା ତମେ କେନ୍ତା ଲୋକାଲ ଏନ୍ଏସ୍ଏଲ୍ ମାନଙ୍କୁ ବ୍ୟବସ୍ଥା କରାଯାଉ ସେଟା ଡାଉନ୍ ଷ୍ଟ୍ରିମ୍ ଲାଇନ୍ରେ ହେଇଥାଉ କି ସପ୍ଲାଇ କ୍ଷେତ୍ରରେ ହେଇଥାଉ ଏଇ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି ଆଜ୍ଞା ଆଜ୍ଞା ମୁଁ ଟିକେ ରାଜା ସାର୍ଙ୍କୁ ପଚାରେ ରାଜା ସାର୍ ଆଙ୍କେ କହୁଛନ୍ତି କିଛି ତ ସୁବିଧା ମିଳିନି ଆଉ ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ ଯେଉଁଟାକି ପ୍ରାୟ କେହି ପଢ଼ୁନାହାନ୍ତି ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥା ହେଡ଼ି ତାଙ୍କେ କହିଲେଣି ଇଏ ପଢ଼ୁନାହାନ୍ତି ତାଙ୍କର ଦୁଃଖ ଇଏ ବୋଧେ ସବୁ କାଗଜ ପତ୍ରରେ ଅଛି ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥା ଆଜ୍ଞା ସବୁ ଡିସ୍କସନ ହେଲ୍ଦି ଡିସ୍କସନ ପରେ ମୋ ମୁଣ୍ଡରେ ଆଜ୍ଞା ଗୋଟେ କଥାଟା ଅଟକି ଯାଇଛି ପାଣି ଆଇବ ଶୋଷ ପାଖକୁ ନା ଶୋଷ ଯିବ ମାତ୍ର ସମାନେ ପାଣି ପାଖକୁ ମୁଁ ଯେତିକି ଜାଣୁଛେ ତା ପ୍ରାୟ ଜିନିଷ ଓଡ଼ିଶା ବାହାରୁ ଆସୁଛେ ଆପଣ କହୁଛନ୍ତି ତାକୁ ଶୋଷ ଲାଗିବ କୁଅ ତା ପାଖକୁ ଆସିବ ଆଜ୍ଞା ମୁଁ ଗୋଟେ କଥାରେ ଉପନୀତ ହେଇଛି ବିଧାନସଭାରେ ଏମିତି ହେଲ୍ଦି ଡିସ୍କସନ ହବା ଜରୁରୀ ହେଲେ ନିଜ ନିଜ ଦଳୀୟ ଭିତରେ କଥା କଟା କଟେଇ ରୋହିତ ଆଜ୍ଞାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି ନାଇଁ ଏପଟେ ରାଜା ସାର୍ ଚିଡ଼ି ଯାଉଛନ୍ତି କହୁଛନ୍ତି କ'ଣ ବୁଝେଇ ହବନି ତାଙ୍କେ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରେଷ୍ଟ ସବମିସନ୍ ସ୍କିମ୍ ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ ଯାହାଦେହରେ ଗୋଟେ ବ୍ୟବସାୟ କ୍ଷୁଦ୍ର ବ୍ୟବସାୟ ଯେଉଁଟା କହିଲେ ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରି ଯେଉଁଟା କହିଲେ MSMEରେ ଯିବ ଯଦି ଆପଣ 1,00,000 ରୁ 10,00,000 ଲୋନ୍ ନେବେ ସରକାର ଆପଣଙ୍କୁ 100% ଇଣ୍ଟରେଷ୍ଟ ସରକାର ଦେବେ ଯଦି ଆମ 10,00,000 ଯଦି ଦଶ ଏନି ପ୍ରଡ଼କ୍ଟ ସାର୍ ତାଙ୍କେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ କରୁଛନ୍ତି ଦୁଇ ଜଣଙ୍କର ଫେସିଆଲ ଏକ୍ସପ୍ରେସନ୍ ଦେଖି ମୁଁ ଯାହା ଉପନୀତ ହେଉଛି କେହି କାହା ଉପରେ ସନ୍ତୁଷ୍ଟ ନାହାନ୍ତି ହଉ ମୁଁ କିନ୍ତୁ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛି ଆପଣ ମୋତେ ଛାଡ଼ି କୁଆଡ଼େ ଯାଆନ୍ତୁନି ମୁଁ ଟିକେ ଆଉଛି
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।